ତୁମେ କେଉଁଠୁ ଆସିଛ? Where are you come? ଆଜି ମୋତେ ଫୋନ୍ କରିବ? Call me today. ଆପଣ କେଉଁ ଶ୍ରେଣୀରେ ଅଛନ୍ତି? What class are you in? ମୋ କଥା କିଛି ମନେ କଲ କି? Did you mind my words? ତୁମର ମନେ ଅଛି କି? Do you remember? ମୋର ମନେ ନାହିଁ। I don't remember. ତୁମେ ମିଛ କହୁଛ। You are lying. ଆରେ ମୁଁ ମିଛ କହୁନି। Hey, I am not lying. ତୁମେ ମୋତେ ଭଲ ପାଉନ। You don't love me. ମୁଁ ତୁମକୁ ବହୁତ ଭଲ ପାଏ। I love you very much. ବେଳେ ବେଳେ ମୋତେ ଲାଗେ। Sometimes I feel like. ତୁମେ ମୋ ବଞ୍ଚିବାର କାରଣ। You are my reason for living. ମୁଁ ତୁମ ପାଇଁ ଏଠାରେ ଅଛି। I am here for you. ଆପଣ ଏହା ନିଶ୍ଚୟ ଜାଣିଥିବେ। You must know it. ତୁମେ ବୁଝିପାରୁନ। You don't understand. ତୁମେ ଖାଇସାରିଛ କି? Are you done eating? ସେମାନେ ପରସ୍ପରକୁ ପସନ୍ଦ କରନ୍ତି। They like each other. ମୁଁ ଭିତରକୁ ଆସିବି କି? May I come in? ତାଙ୍କୁ ନିମନ୍ତ୍ରଣ କର। Invite her. her ମାନେ ସ୍ତ୍ରୀ ଲୋକଟେ। ବହୁତ ଭଲ। Very good. ପୋଷାକ ପିନ୍ଧ। Get dressed. ଜଳଖିଆ ଖାଇଲେ। Had breakfast. ଏହିପରି। କେମିତି କହିବା? Like this. ତୁମେ ନୁହେଁ। Not you. ଧୀରେ ଧୀରେ କାମ କର। Do work slowly. କାହାଠାରୁ? From whom? ସତର୍କ ରୁହ। Be careful. ମୁଁ ଜାଣିବାକୁ ଚାହେଁ। I want to know. ଆଶା ଛାଡ଼ନି। Don't lose hope. ଏଠି ଚିଲ୍ଲାଅନି। Don't shout here. ତୁମ ଖୁସି ମୋ ପାଇଁ ସବୁ କିଛି। Your happiness is everything for me. ମୋତେ କିଛି ଫରକ ପଡ଼େନି। I don't care. ତୁମେ ମୋତେ ଧୋକା ଦେଇଛ। You have cheated me. ଯାହା ତୁମ ଇଚ୍ଛା। As you like. ବାହାରି ଯାଅ। Get out.
ରାତାରାତି ଇଂରାଜୀରେ କେମିତି କହିବା? ଓଭର ନାଇଟ୍।